Find your calling. ଛୋଟବେଳୁ ଆମକୁ ସେଇ ସବୁ ଜିନିଷ ଉପରେ କାମ କରିବାକୁ କୁହନ୍ତି, ଯାହା ପସନ୍ଦ ନଥାଏ। ଯଦି କୌଣସି ପିଲା ତାଙ୍କ ପିତାମାତାକୁ କହେ ଯେ ମୁଁ ବକ୍ସର ହେବି, ତ ସେମାନେ ରାଗିବେ ବା ହସିବେ କିମ୍ବା ସ୍ନେହରେ ବୁଝାଇବେ କି ବାପା, ଏସବୁରେ ବେକାର କଥା, ଏହା ଭଲ ଫ୍ୟୁଚର ଦେବନି। ତୁ ଟଙ୍କା କମାଇ ଖୁସି ରହିବୁ ଏବଂ ଭଲ ଲାଇଫ୍ ବନାଇବୁ ଅଛି ତ ତୋତେ ଡକ୍ଟର କିମ୍ବା ଟିଚର ଏମିତି କିଛି ହେବାକୁ ପଡ଼ିବ। ଏକଥା ସୋସାଇଟି ବି ତା ମୁଣ୍ଡରେ ବସାଇ ଦେଇଥାଏ। ସବୁଠାରୁ ଖରାପ ସେତେବେଳେ ହୋଇଥାଏ, ଯେତେବେଳେ ସେ ନିଜେ ଭାବେ, ହଁ, ବକ୍ସିଂ ଟାଇମ୍ ପାସ୍ ପାଇଁ ଠିକ୍, କିନ୍ତୁ ଭଲ ଲାଇଫ୍ ପାଇଁ ଡକ୍ଟର କିମ୍ବା ଟିଚର ହେଉଛି ସେଫ୍ ଅପସନ୍ ଅଟେ। ତା ବି ବୁଦ୍ଧି ସେତେବେଳେ ନେରୋ ମାଇଣ୍ଡେଡ଼ ହୋଇଯାଇଥାଏ ଯେ ସେ ଆଉ କିଛି ଅପସନ୍ ଭାବିବା ପାଇଁ ଚେଷ୍ଟା କରେନି। ଏପରି ଅନ୍ୟର କଥାରେ ଇନଫ୍ଲୁଏନ୍ସ ହୋଇ ସେ କୌଣସି ଗୋଟିଏ ଫିଲ୍ଡରେ ଆଡ଼ମିସନ୍ ନେଇଥାଏ। ସେଠାରେ ସେ ଏପରି ଲେକ୍ଚର ପାଖରେ ବସି 2-3 ବର୍ଷ ବିତାଏ, ଯେଉଁଠି ତାକୁ 5 ମିନିଟ୍ ବି ଏକ ଘଣ୍ଟା ପରି ଲାଗିଥାଏ। ସେ ଯେତେ ଚେଷ୍ଟା କଲେ ବି ସେଇ ପାଠ ଉପରେ ଫୋକସ୍ ରଖିପାରେନି, କାରଣ ତାର ଇଣ୍ଟରେଷ୍ଟ ହୋଇନଥାଏ। ପରେ ସେ ମସ୍ତି ଟାଇମ୍ ପାସ୍ କରିଥାଏ। ହେଲେ ବି ଯେମିତି ସେମିତି କରି ସେ ଡିଗ୍ରୀ କମ୍ପ୍ଲିଟ୍ କରିଥାଏ। ଶେଷରେ ଏମିତି ଟିଚର କିମ୍ବା ଡକ୍ଟର ହୋଇଥାଏ। ଏକ୍ଚୁଆଲି ସେ ନାମମାତ୍ର ଟିଚର କିମ୍ବା ଡକ୍ଟର ହୋଇଥାଏ, ଯାହାକୁ କିଛି କନସେପ୍ଟ ବି ଜଣା ନଥାଏ। ଆପଣମାନେ ଦେଖିବେ, ଆଜିକାଲି ଡକ୍ଟରକୁ ପେସେଣ୍ଟର ବେମାର ଠିକ୍ କରିବାରେ ଏତେ ସିରିୟସ୍ ନଥାନ୍ତି। ସେମାନେ ତ ଆପଣଙ୍କର ଟଙ୍କା କମାଇବାରେ ମତଲବ ଥାଏ। ସେମାନେ ଘରକୁ ଯାଇ ଏକଥା ଭାବନ୍ତିନି କି ଆପଣଙ୍କର ବେମାର କେମିତି ଠିକ୍ ହେବ। ସେମାନଙ୍କୁ ତ ଘରର ଟିଭି ଦେଖିବା ପାଇଁ ଲେଟ୍ ହୋଇଥାଏ। ହେଲେ ତା ବି ଭୁଲ ନୁହେଁ। ତାଙ୍କୁ ତ ଛୋଟବେଳୁ ବକ୍ସର ହେବାର ସ୍ୱପ୍ନ ଥିଲା। ଆମେ ହିଁ ତାଙ୍କୁ ଟଙ୍କା ଲାଳସାରେ ଡକ୍ଟର କିମ୍ବା ଟିଚର ହେବାକୁ ଏନକରେଜ କରିଥିଲୁ। ସବୁ ଲୋକ ଭାବନ୍ତି ଯେ ଜବ୍ ଲାଗୁ ଏବଂ ଟଙ୍କା ଆସୁ। ଏପରି ଆମ ଟଙ୍କା ପାଇଁ ସବୁ କିଛି କରିଥାଉ। ଏଇ ଭୁଲ ହିଁ ଆମକୁ ସକ୍ସେସ୍ ହେବାରେ କେବେ ଦେଇନଥାଏ। କାରଣ ଯେଉଁ ଲୋକ ବକ୍ସିଂରେ ଅଲମ୍ପିକରୁ ଗୋଲ୍ଡ ମେଡ଼ାଲ ଆଣିଥାନ୍ତା ଆମ ଦେଶ ପାଇଁ, ସେ ଆଜି ଏପରି ମଣିଷ ହୋଇ କୌଣସି ହସ୍ପିଟାଲରେ 20-30 ହଜାର କାମ କରିଥାଏ। ଫାଇଣ୍ଡ your calling ମାନେ ସେହିପରି ଏକ କାମ କର, ସତରେ ମାଷ୍ଟର ହେବାକୁ ଚାହୁଁଛ, କିନ୍ତୁ ଟଙ୍କା ପାଇଁ ନୁହେଁ, କାରଣ ସେ ଆମ ଲାଇଫରେ ବହୁତ ଖୁସି ଦେବ। Thanks for watching.